ଦୂତାବାସରେ ସାନ୍ସ୍ପାନ୍ସି କରାଯାଉ ଦୂତାବାସ ରହିଛି ସେଠାରେ ମଧ୍ୟ ନିଆଁ ଲଗାଇଛନ୍ତି ଖଲିସ୍ତାନୀମାନେ ଯଦି ଆମେରିକାର ସାନ୍ ଫ୍ରାନ୍ସିସ୍କୋ କଥା କହିବା ମାର୍ଚ୍ଚ ମାସରେ ମଧ୍ୟ ଏଠି ଆକ୍ରମଣ ହୋଇଥିଲା ଖଲିସ୍ତାନୀଙ୍କ ଦ୍ୱାରା ବର୍ତ୍ତମାନ ସମୟରେ ଦ୍ୱିତୀୟ ଆକ୍ରମଣ କହିପାରିବା ଏବଂ ଆକ୍ରମଣ ବେଳର ଭିଡ଼ିଓ ମଧ୍ୟ ସୁଟ୍ କରିଛନ୍ତି ଏବଂ ତାକୁ ମଧ୍ୟ ଆମେ ଆପଣଙ୍କୁ ଯେଉଁ ଭିଡ଼ିଓ ଦେଖାଉଛୁ ସେ ନିଆଁ ଲଗାଉଥିବାର ଦୃଶ୍ୟ ଯାହାକୁ ସିସିଟିଭିରେ ବର୍ତ୍ତମାନ କଏଦ ହୋଇଛି ଏବଂ ଭାରତ ବିରୋଧରେ ଭିଡ଼ିଓ ଜାରି କରାଯାଇଛି ରବିବାର ରାତି 1:30 to 2:30 ମଧ୍ୟରେ ଏ ଘଟଣା ଘଟିଛି ଜାଣିଶୁଣି ଆକ୍ରମଣ ସମୟର ଭିଡ଼ିଓ ସୁଟ୍ ହୋଇଥିବା କୁହାଯାଉଛି ଆମେରିକାରେ ଭାରତର ରାଷ୍ଟ୍ରଦୂତ ଯିଏ ତରଣଜିତ୍ ସିଂ ଅଛନ୍ତି ତାଙ୍କୁ ମଧ୍ୟ ଧମକ ମିଳିଛି ମାର୍ଚ୍ଚରେ ବି ଭାରତୀୟ ଦୂତାବାସକୁ ଏହି ଖଲିସ୍ତାନୀମାନେ ଟାର୍ଗେଟ୍ କରିଥିଲେ ଏବଂ ବର୍ତ୍ତମାନ ବି ସାନ୍ ଫ୍ରାନ୍ସିସ୍କୋରେ ବର୍ତ୍ତମାନ ଟାର୍ଗେଟ୍ କରାଯାଇଛି ଖଲିସ୍ତାନୀମାନେ ଯେଉଁ ଦୂତାବାସ ଅଛି ସେଠି ନିଆଁ ଲଗାଇ ଦେଇଛନ୍ତି ବିଳମ୍ବିତ ରାତିରେ ସେପଟେ କାନାଡ଼ାରେ ମଧ୍ୟ ଭାରତ ବିରୋଧୀ ଖଲିସ୍ତାନୀ ଗତିବିଧି ବଢ଼ିବାର ଲାଗିଛି କାନାଡ଼ାରେ ରହୁଥିବା ଭାରତର କୂଟନୀତିଜ୍ଞଙ୍କ ବିରୋଧରେ ସେଠାରେ ବିଭିନ୍ନ ପ୍ରଚାରପତ୍ର ମାଧ୍ୟମରେ ଏମାନେ ଧମକ ଚମକ ଦେବା ଆରମ୍ଭ କରିଛନ୍ତି ଆଉ ଏହାକୁ ନେଇ ଭାରତ କ୍ଷୁବ୍ଧ ଅଛି ନୂଆଦିଲ୍ଲୀରେ କାନାଡ଼ାର ହାଇକମିଶନରଙ୍କୁ ସମନ କରିଛି ଭାରତ ହରଦୀପ ସିଂ ନିଜର ମୃତ୍ୟୁ ପରେ ଏହାକୁ ନେଇ ଖଲିସ୍ତାନୀ ଅଧିକ ହିଂସ୍ର ହୋଇପଡ଼ିଛନ୍ତି ବୋଲି ସମନ କରିଛି ଭାରତ କାନାଡ଼ା ଓ ଅଷ୍ଟ୍ରେଲିଆରେ ବିଭିନ୍ନ ପୋଷ୍ଟର ଦ୍ୱାରା ଭାରତୀୟ କୂଟନୀତିଜ୍ଞମାନଙ୍କୁ ଧମକାଉଛନ୍ତି ଆଉ ଏ ସମ୍ପର୍କରେ ଭାରତୀୟ କର୍ତ୍ତୃପକ୍ଷ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦେଇଛନ୍ତି।